ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗୋଟେ ଭିଡ଼ିଓ ପକାଇଥିଲି, ସେଇଟା ମୋର ପ୍ରଥମ ଭିଡ଼ିଓ ଥିଲା। ତ ଯେଉଁମାନେ ଦେଖିଥିବେ ଅବଶ୍ୟ ସେ ଜାଣିପାରିବେ। ତାପରେ ମୁଁ ଏତେ ବଡ଼ ଫେମସ୍ ନୁହଁ ଯେ ସମସ୍ତେ ଏକାଥରେ ଦେଖିଦେବେ। ସେଥିରେ ପ୍ରାୟ ମୋର ଭିଡ଼ିଓଟା 100 ପାଖାପାଖି ଭ୍ୟୁ ହେଇଗଲାଣି ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି, ନାଇଁ, ଆଜି ଗୋଟେ ଭିଡ଼ିଓ ପକାଇଦେବା। ତାପରେ ଏଥିପାଇଁ ଖୁସି ଲାଗିଲା କି ମାନେ ପ୍ରଥମ ଭିଡ଼ିଓ, ତାପରେ ପୁଣି ଗୋଟେ ଦିନ ପରେ 100 ପାଖାପାଖି ଭ୍ୟୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ବି ଭିଡ଼ିଓଟା ବନେଇବାକୁ ଇଚ୍ଛା ହେଲା। ଏଇ ବର୍ଷା ଜୋରସେ ଉଠେଇଥିଲା, ଆସୁଥିଲା, ଚାରିଆଡ଼େ ପୁରା ମାନେ ଛାଇ ହେଇଯାଇଥିଲା। ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲି। ଦେଖିଲା ବେଳକୁ ଖରା ହେଲାଣି ପ୍ରବଳ, ପୁରା ସୂର୍ଯ୍ୟ ଦେଖିପାରୁଥିବେ, ପୁରା ଖରା ହେଲାଣି। ଯିବା ହାରି ତଳକୁ। ଆଉ ସେଠି ଗଛ ଦେଖିପାରୁଥିବେ, ଯେତେବେଳେ ଗାଁକୁ ଯାଇଥିଲୁ ଆମେ ସେ ଗଛ ନେଇକି ଆସିଥିଲୁ, ଲଗେଇଛୁ। ତାପରେ ତ ଖରା ହେଇଛି ଆଉ ଯାହା ପାଣି ଦିଆହେଉଛି, ଯାହା ବଞ୍ଚିଛି। ଆଉ ମୁଁ ଆପଣମାନଙ୍କୁ ତଳକୁ ଗଲେ ଦେଖେଇବି। ଆଉ ଆଉ ଏପଟେ କଲେ ଅନ୍ଧାର ହେଇଯାଉଛି, ସୂର୍ଯ୍ୟଟା ପଡ଼ୁଛି ନା, ସେଥିପାଇଁ। ଆଉ ଆଜି ଟିକେ ବୁଲାବୁଲି କରିବାର ପ୍ରୋଗ୍ରାମ୍ ଅଛି। ଯିବା, ଦେଖିବା କେଉଁଠିକି ସ୍ୱାମୀ ନେଉଛନ୍ତି। ବୁଲାବୁଲି କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ଏବେ ତଳକୁ ପଳେଇବା, ଖରା ହେଲାଣି ଜୋରସେ। ହଁ, ଏଠି ଗୋଟେ ଗଛ, ସେଟା ଅପରାଜିତା, ଗୋଟେ ପିଙ୍କ କଲର୍ କ'ଣ, ବୋଉ ଦେଇଥିଲେ ମଞ୍ଜି, ତାକୁ ପକେଇଛି ଯେ ସେ ଏଇଠି ଗୋଟେ ଦୁଇଟା ଗଛ ଉଠିଛି। ଆଉ କାହିଁ ଉଠିନି, ଉଠିଲେ ଦେଖିବା ଆଉ ଉଠୁଛି କି ନାହିଁ। ଆଉ ଏଇଟା ଘି କୁଆଁରୀ ଗଛ। ଏଇଟା ଆଗରୁ ଥିଲା, ଆମେ ଯେତେବେଳେ ଆସିବା ସମୟରେ ଦେଖିଥିଲୁ, ଏଇ କୁଣ୍ଡଟାରେ ଘି କୁଆଁରୀ ଗଛଟା ଥିଲା। ଏଇଠି ଗୋଟେ କୁସୁମ ଗଛ ଲଗେଇଛି, ଘାସ ହେଇଗଲାଣି, ସବୁ ବଛା ବଛି କରିବା। ଡ୍ୟୁଟି ଫ୍ୟୁଟି ଯାଉଛି ତ ସେଥିପାଇଁ। ଏଠି ଗୋଟେ ଗୋଲାପ ଗଛ ପୁରା କଣ୍ଟା ହେଇଯାଇଛି, ପାଣି ଦିଆହେଉଛି, ବଞ୍ଚିନି କାହିଁ, ବଞ୍ଚିବ ଯଦି ଦେଖିବା। ଆଉ ଏଠି ଗୋଟେ ଅପରାଜିତା ଗଛ। ଆଉ ଆ ଭିତରେ ମନ୍ଦାର ନାହିଁ ତ। ଏଇଟା ଗୋଟେ ଟଗର ଗଛ ଲଗା ହେଇଥିଲା, ପୁରା ମରିଯାଇଛି। ଆଉ ଏଠି ଦୁଇଟା ଗଛ ବଞ୍ଚିଛି, କୁସୁମ ଗଛ ବଞ୍ଚିଛି। ଏମିତି। ଆଉ ସ୍ୱାମୀ ଆସିଲେ ପାଣି ଦେବେ। ସନ୍ଧ୍ୟା ହେଇଗଲାଣି ଆସିକି, ଆଉ ଆମେ ବୁଲିବାକୁ ଯିବାକୁ ବାହାରିଛୁ। ସ୍ୱାମୀ ବି ରେଡ଼ି, ଆମେ ବି ରେଡ଼ି। ଚାଲ ଯିବା, କୁଆଡ଼େ ଯାଉଛୁ ଦେଖା ହବ। ଆଉ ପହଞ୍ଚିଗଲୁ ରାଜାରାଣୀ ମନ୍ଦିରରେ। ଯିଏ ଲୋକାଲ ଲୋକ ତ ସେ ଜାଣିଥିବେ ନା। ଆମେ ତ ବହୁତ ଥର ଆଇଛୁ, ଆମର ବହୁତ ପୁରୁଣା ସ୍ମୃତି ବି ଏଠି ଅଛି। ମାନେ ଆଗରୁ ଆମେ ବହୁତ ଥର ଆସିଛୁ ମ୍ୟାରେଜ୍ ପୂର୍ବରୁ। ତ ଏଠି ଦୁଃଖ ସୁଖ ସବୁର ମାନେ ମେମୋରି ଆମେ ଏଠି ଛାଡ଼ିକି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଗରେ। ମୁଁ ଏତେ ଥର ଆସିଛି ରାଜାରାଣୀ ମନ୍ଦିର, କିନ୍ତୁ କେବେ ବି ମାନେ ତା ଭିତରେ ଦେଖିନି। ଦେଖାଯାଉ, ଆଜି ଦେଖିବା। ଆଜି ଯିବି ଯେମିତି ହେଲେ। ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିବେ, ମୁଁ ପୁରା ଯେମିତି ଦେଖାଯାଉଛି, ଛାଡ଼। ଲାଇଟ୍ରେ ଲାଇଟ୍ ନାହିଁ, ଯାହା ଅଳ୍ପ ଅଳ୍ପ ଅଛି। ଚାଲ ଯିବା, ସେଠି ଦେଖିବା। ଆଉ ମନ୍ଦିର ପଛପଟୁ ଟୋଟାଲ ମନ୍ଦିର ଦୂରକୁ ଯାଉଛି ଟିକେ। ଟୋଟାଲ ମନ୍ଦିରଟା ଏମିତି ଲେଖିନି, ଏପଟେ ଯିବୁ। ଚାଲ ଯିବା ଆଗକୁ, ଆଗ ପଟୁ ଗଲେ ଦେଖିବା। ଆଉ ବହୁତ ଲୋକ ଥିଲେ, ବୋଧେ ପଳେଇଲେଣି କି କ'ଣ, ଆଉ କିଏ ଥିବେ କି କ'ଣ ଆଗ ପଟେ। ଆମେ ଦେଖୁ ଯାଇକି। ଥିଲେ ତ, ଆମେ ପଛପଟୁ ପଳେଇ ଆସିଥିଲୁ। କିରେ, କୁଆଡ଼େ ଗଲେ? ଏକଦମ ପୁରା ସୁନସାନ। କ'ଣ ପଛପଟୁ ଆସିଲା ବେଳକୁ ପୁରା ସୁନସାନ। ପୁରା ଟୋଟାଲ ମନ୍ଦିରଟା ଟୋଟାଲ। ମୁଁ ତ ଏଠି ବହୁତ ଥର ଆସିଛି, କିନ୍ତୁ ତା ଭିତରକୁ କେବେ ଯାଇନି। ଆସିକି ଏମିତି ବାହାରେ ବସିକି ବୁଲିକି ପଳାଉ। ଆଉ ଦେଖିବା ଭିତରେ କ'ଣ ଅଛି, ଫାର୍ଷ୍ଟ ଟାଇମ୍। କିଛି ନାହିଁ। କାହିଁ ଆଉ ତ ଭିତରକୁ ମୋ ଯିବା ପାଇଁ ସାହସ ହେଉନି। କ'ଣ ଆ ଭିତରେ ଥିବ କେଜାଣି? କିଛି ନାହିଁ ଭିତରେ, ଖାଲି ମନ୍ଦିରଟା ଏମିତି ହେଇଛି। କିଛି ନାହିଁ। ମୁଁ ତ ଜାଣିନି, କହିପାରିବିନି କ'ଣ ପାଇଁ ଅଛନ୍ତି ନା ନାହିଁ ତା ଭିତରେ, କିଏ ଦେବାଦେବୀ ଅଛନ୍ତି କି କ'ଣ ପାଇଁ ଏଇଟା ହେଇଛି। ଆପଣମାନେ ଯଦି କିଏ ଜାଣିଥିବେ, ଟିକେ ମୋତେ କମେଣ୍ଟ କରି କହିବେ। ଆଉ ଆ ଭିତରେ କିଏ ଅଛନ୍ତି ନା ନାହିଁ ଭଗବାନ। ଗଳି ପଡ଼ୁଛି, ବାହାରୁନି କ'ଣ? ଆମେ ପଳେଇ ଆସିଲୁ, ଏଇନା ଯାଉଛୁ ବାହାରକୁ ଯିବୁ। ବାଟରେ ଗୁପଚୁପ ଫୁପଚୁପ ଯଦି କ'ଣ ଟିକେ ଖାଇବାର ଥିବ ଖାଇଦେବୁ, ତାପରେ ଯିବୁ ରୁମ୍କୁ। ଆଉ ଏମିତି ପଳେଇ ଆସିଥିଲୁ ଟିକେ, ଏଇଠି ବସା ବସି କରି ଗପସପ ହେଇକି ଯାଉଛୁ ଆଉ ରୁମ୍କୁ। ଆଉ ମନ କର।